ଭାରତ ସରକାରଙ୍କ ଗମନାଗମନ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଆନୁକୂଲ୍ୟରେ ଜାନୁଆରୀ 11ରୁ 17 ତାରିଖ ପର୍ଯ୍ୟନ୍ତ ଦେଶ ତମାମ ପାଳନ କରାଯାଉଥିବା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2023କୁ ଭଦ୍ରକ ଜିଲ୍ଲା ସ୍ତରରେ ମଧ୍ୟ ପାଳନ କରାଯାଉଛି। ଏହି ଅବଧି ମଧ୍ୟରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ପାଇଁ ପଦଯାତ୍ରା, ଡ୍ରାଇଭର ତାଲିମ କାର୍ଯ୍ୟକ୍ରମ, ସ୍ୱାସ୍କା ଏବଂ ଚକ୍ଷୁ ପରୀକ୍ଷା, ସ୍କୁଲ କଲେଜମାନଙ୍କରେ ସଚେତନତା କାର୍ଯ୍ୟକ୍ରମ, ଭିଡ଼ିଓ ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଶନିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନେହେରୁ ଷ୍ଟାଡିୟମ୍ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହେବା ସହିତ ସଡ଼କ ସୁରକ୍ଷା ରଥ ପରିକ୍ରମାର ଶୁଭାରମ୍ଭ କରାଯାଇଥିଲା। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ପତାକା ପ୍ରଦର୍ଶନ ପରେ ରଥ ଗଡ଼ିଥିଲା। ଅନ୍ୟତମ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଭଦ୍ରକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରୋଟାରିଆନ ଅତିଶ ବେହେରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପଦଯାତ୍ରାରେ ବିଦ୍ୟାର୍ଥୀମାନେ ସାମିଲ ହୋଇ ସଡ଼କ ସୁରକ୍ଷା ସମ୍ପର୍କୀୟ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ସ୍ଲୋଗାନ ଦେଇଥିଲେ। ସଡ଼କ ସୁରକ୍ଷା ପ୍ରଚାର ପତ୍ର ବଣ୍ଟନ କରାଯାଇଥିଲା। ଚମ୍ପାରନ୍ ଟ୍ରକ୍ ମାଲିକ ସଂଘ ସମ୍ମିଳନୀ କକ୍ଷରେ ଭାରୀ ଯାନ ଚାଳକମାନଙ୍କ ପାଇଁ ଏକ ସଚେତନତାମୂଳକ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରପ୍ରାପ୍ତ ଆର୍ଟିଓ ଖଗେଶ୍ୱର ମୁର୍ମୁ ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ, ହେଲମେଟ୍ ଗୁରୁତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସଡ଼କ ସୁରକ୍ଷା ସମ୍ବନ୍ଧୀୟ ରାସ୍ତାର ସମସ୍ତ ନିୟମ, ଗାଡ଼ିଟିର ସଠିକ୍ ରକ୍ଷଣାବେକ୍ଷଣ ଓ କାଗଜ ଆଦି ସମ୍ବନ୍ଧରେ ମଧ୍ୟ ସଚେତନ କରାଇଥିଲେ। ଗତ 12 ତାରିଖ ଦିନ ତିହିଡ଼ି ବାଳିକା ହାଇସ୍କୁଲରେ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ସହ ଦୃଶ୍ୟ ଫଳକ ଜରିଆରେ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ଦିନ ଭଦ୍ରକ ସହରରେ ମଧ୍ୟ ସଡ଼କ ସୁରକ୍ଷା ନେଇ ଭିଜୁଆଲ ଜନସାଧାରଣଙ୍କ ସଚେତନତା ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯାଇଥିଲା। ଆଜି ସର୍ବଭାରତୀୟ ସ୍ତରରେ ସଡ଼କ ସୁରକ୍ଷା ଦିବସ। ଆଜି ଆମର ଏସ୍ପି ମଧ୍ୟ ଥିଲେ। ଆଜି ଆମର କଲେକ୍ଟରେଟ୍ରେ ଆଜି ପିଲାମାନଙ୍କୁ ସଚେତନ କରାଗଲା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଯେ ପ୍ରତ୍ୟେକଟି ଜୀବନ ଆମର ମୂଲ୍ୟବାନ, ଯାହା ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ତେଣୁ ସମସ୍ତେ ଆମ ଦୁଇଚକିଆ ଯାନ ନେଲାବେଳେ ଆମେ ହେଲମେଟ୍ ଦେବା, ଏବଂ ଯେଉଁମାନେ ବଡ଼ ଗାଡ଼ି ଚଲାଉଛନ୍ତି ସିଟ୍ ବେଲ୍ଟ ବାନ୍ଧିବା ନିହାତି ଦରକାର। ଏବଂ ଆମର ଯେଉଁ ସହରରେ ଆମର NHI ଯାଇଛି ରାସ୍ତା, ତେଣୁ ସମସ୍ତେ ସଚେତନ ହେବା ଦରକାର, ଟ୍ରାଫିକ୍ ନିୟମ ମାନିବା ଦରକାର। ଏବଂ ଆମେ ଯେଉଁ ଗାଡ଼ି ନେଲାବେଳେ ଚଲାଇଲାବେଳେ ମୋବାଇଲ ମଧ୍ୟ ବ୍ୟବହାର ନ କରିବା ଉଚିତ, ଏବଂ ନିଶା ସେବନ କରି ଗାଡ଼ି ନ ଚଲାଇବା ଉଚିତ। ରୋଡ଼ ସେଫ୍ଟି ୱିକ୍ ପୁରା ଦେଶରେ ଜାନୁଆରୀ 11th to 17th ପାଳନ କରାଯାଉଛି। ସେଇ ହିସାବରେ ଏବେ ଆମର ଭଦ୍ରକ ଜିଲ୍ଲାରେ ଆଜିର ଫ୍ଲାଗ୍ ଅଫ୍ ହୋଇଯାଇଛି ଆୱେର୍ନେସ୍ ରଥ ପାଇଁ। ମେନ୍ ଏଜେଣ୍ଡା ଅଛି ରୋଡ଼ ସେଫ୍ଟି ୱିକ୍ର ଏଜେଣ୍ଡା ଅଛି କି ସମସ୍ତଙ୍କୁ ଆୱେର୍ନେସ୍ ଜଣାଇବା ପାଇଁ, ଆଉ ଟ୍ରାଫିକ୍ ହିସାବରେ କିଉକି ରୋଡ଼ ସେଫ୍ଟିର ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ସମସ୍ତଙ୍କୁ ଟ୍ରାଫିକ୍ ରୁଲ୍ସ ହିସାବରେ ଜାଣିବା ଅଛି, ଆଉ ଟ୍ରାଫିକ୍ ରୁଲ୍ସ ପାଳନ କରିବା ଅଛି। ଏନ୍ଫୋର୍ସମେଣ୍ଟ ଗୋଟେ ପାର୍ଟି ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି। ପବ୍ଲିକ୍ ଅର୍ RTO ଅର୍ ପୋଲିସ ଅର୍ ରୋଡ଼ ଓନିଂ ଏଜେନ୍ସି ସମସ୍ତଙ୍କର ଦାୟିତ୍ୱ ଅଛି ରୋଡ଼ ସେଫ୍ଟି ଇମ୍ପ୍ରୁଭ୍ କରିବା ପାଇଁ, ଅର୍ ସମସ୍ତ ଲୋକମାନେ ଟ୍ରାଫିକ୍ ରୁଲ୍ସ ଭଲ ଭାବରେ ଫଲୋ କରିବା ଅଛି। ହେଲମେଟ୍ ପିନ୍ଧିବା, ଅର୍ ସିଟ୍ ବେଲ୍ଟ ପିନ୍ଧିବା, ଅର୍ ଡ୍ରାଇଭିଂ ବେଲେ ମୋବାଇଲ ଫୋନ ନା ୟୁଜ୍ କରିବା, ଇଏ ସମସ୍ତ ପ୍ରପର ଫଲୋ କରିବା ଅଛି। ଅର୍ ପୋଲିସ ତରଫରୁ ଆମେ ଭଲ ଭାବରେ ଏନ୍ଫୋର୍ସମେଣ୍ଟ ମ୍ୟାକ୍ସିମମ୍ ଏଫର୍ଟ୍ସ ନେଉଛୁ, ଅର୍ ସେଇ ହିସାବରେ ଆମେ ପବ୍ଲିକକୁ ବି ଅପିଲ୍ କରୁଛୁ କି ସମସ୍ତ ମାନେ ସଚେତନ ହୋଇକି ଟ୍ରାଫିକ୍ ରୁଲ୍ସ ଭଲ ଭାବରେ ଫଲୋ କରେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।